ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ରବିବାର, ଅବିକା ଟାଇମ୍ ହେଇଛି 9:30 ହେଲାଣି। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଜି ହେଲା ସାମ୍ବର ଦଶମୀ, ବହୁତ ଲେଟ୍ ହେଲାଣି। ଆଜି ଉଠିବା ବି ଲେଟ୍ ହେଇଛି, କାଲି ରାତିରେ ଶୋଇବା ବି ଲେଟ୍ ହେଲା, ଭିଡ଼ିଓ ଏଡିଟିଂ କରିକି ଶୋଇଲା ବେଳକୁ ଲେଟ୍ ହେଲା। ଆଉ ବୁଟ ଡାଲିଟା ପ୍ରେସର୍ରେ ବସେଇଛି, ପରିବା ଅଧା କଟା ହେଇଯାଇଥିଲା, ଆଉ ଅଧା ଆଳୁ ଆଉ ସାରୁ ଏଗୁଡ଼ା ସବୁ ବଡ଼ ଯାହା କାଟୁଛନ୍ତି, ସିଏ ଆଜି ଡାଲମା ବସେଇବେ କହିଲେ। ମୁଁ ଖାଲି ଯାଉ କରିବି, ଆଉ ବୁଟ ଡାଲି ବସେଇଛି, ଆଉ ଛୁଆମାନେ ଗାଧେଇ ନାହାନ୍ତି, ଇଏ ବି ଗାଧେଇ ନାହାନ୍ତି। ମୁଁ ଗାଧେଇକି ଆସିକି ଚଉରାରେ ପାଣି ଦେଲି, ପୂଜା ସାରିକିନି ଇଏ କଲି, ଚା' କରିକି ଦେଲି, ବୋଉଙ୍କୁ ଆପଲ୍ ଜୁସ୍ କରିକି ଦେଲି। ମୁଁ ଯାଉଛି ଟିକେ ସବୁ ସେଠି ବୁଟ ଡାଲିଟା ବସେଇ ଦେଇକି, ଯେଉଁଥିରେ ଡାଲମା ବସିବ ଯେଉଁ ଜାଗାଟା ସେଇଟା ଧୁଆଧୁଇ କରି ମାଝି ମାଝି ଥୋଇ ଦେଇକି ଆସିଛି। ମୁଁ କହିଲି କିଛି ଲଗାଲଗି କରିନଥିଲି, ଚାଲନ୍ତୁ ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରିଦେବା, ଭିଡ଼ିଓଟା ଷ୍ଟାର୍ଟ କରିଦେବି ବୋଲି ମେକଅପ୍ ହେବି, ସେଥିପାଇଁକା ଏଇଠୁ ଆରମ୍ଭ କଲି ବ୍ଲଗ୍ଟା। ମୁଁ କହିଲି ମେକଅପ୍ଟା ବି ସେୟାର୍ କରିଦେବି, ସିମ୍ପଲ୍ ମେକଅପ୍, ମାନେ ଏମିତି ଘରେ ଛୋଟକାଟିଆ ଓଷାବାରରେ କେମିତି ମେକଅପ୍ ମୁଁ ହୁଏ ସେଇଟା ସେୟାର୍ କରିଦେଉଛି। ଆପଣମାନେ ବେଶୀ ମେକଅପ୍ କଥା କାଲି ଲାଇଭ୍ରେ କହିଥିଲେ, ସେଥିପାଇଁକା ମୁଣ୍ଡ ହେୟାର୍ ୱାଶ୍ କରିଥିଲି, ଦେଖନ୍ତୁ ଶୁଖି ନାହିଁ। ଶୀତ ଦିନ ଟିକେ ଖରାରେ ଛିଡ଼ା ହେଲେ ଯାଇକି ହେୟାର୍ ଶୁଖିବ, ଟିକେ ଶୁଖିଲା ଇଏ ହବ, ଚୁଟି ଗୁଡ଼ା କେମିତି ହେଇଯାଇଛି, ପାନିଆ ବି ମାନିନି, ସେମିତି ଖୋଲା ଅଛି ଏଇଟା ଦେଖନ୍ତୁ। କାଲି ଟିକେ ଦେଖାଉଥିଲା ଲାଲ, ଆଜି ଟିକେ ଦବିଛି, କାନରେ କିଛି ଲଗେଇନି, ସବୁ ରାତିରେ ଶୋଇଲା ବେଳେ ଖୋଲିଦେଇଥିଲି, ବଡ଼ କାନର ଗୁଡ଼ା ସେଟା ପିନ୍ଧିଲା ବେଳକୁ କାଟୁଛି ଶୋଇଲା ବେଳେ ନା, ସେପାଇଁ ଖୋଲିଦେଇଛି। ଆପଣମାନେ କେମିତି ଅଛନ୍ତି ମୋତେ ସେଇଟା କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ, ମୁଁ ଭୁଲି ଯାଇଛି। ଆଉ ମୁଁ ତ ବହୁତ ଭଲ ଅଛି, ଆଉ ଚାଲନ୍ତୁ ଏମିତି ଗପୁଥିଲେ ଗପୁଥିବି, କିଛି କରିପାରିବିନି, ସବୁ କାମ ଲେଟ୍ ହେବ, ବୋଉ ବିଗିଡ଼ିବେ ସିଆଡ଼େ, ରୋଷେଇ ଲେଟ୍ ହେଲେ। ଚାଲ ମୁଁ ଆରମ୍ଭ କରୁଛି, କିଛି ଲଗେଇ ନଥିଲି ଫେସ୍ରେ, ଆଗ ମଶ୍ଚରାଇଜର ଲଗେଇବି ନିଭିଆର, VLCCର ଯେଉଁଟା ନୂଆ କଟନ୍ ଶାଢ଼ୀ ଥିଲା ପିନ୍ଧିଦେଇଛି, ଏଇଟା ନ୍ୟୁ ଇୟର୍ରେ ପିନ୍ଧିବି ବୋଲି ଏଇଟା ରଖିଥିଲି, ନ୍ୟୁ ଇୟର୍ରେ ତାକୁ ଭଲ ଲାଗିଲାନି, କୁଆଡ଼େ ବୁଲିବାକୁ ପ୍ରୋଗ୍ରାମ୍ କରିପାରିଲିନି, ସେଥିପାଇଁ ଆଜି ପିନ୍ଧିଛି। ଆଜି ସୂର୍ଯ୍ୟ ପୂଜା, ଆଜି ଭଲ ମାନେ ଭଲ ଦିନରେ ପଡ଼ିଛି, ପୁଷ ରବିବାର ସୂର୍ଯ୍ୟ ପୂଜା, ସାମ୍ବର ଦଶମୀ ସୂର୍ଯ୍ୟ ପୂଜା, ମୁଁ ବି ସଣ୍ଡେରେ ସୂର୍ଯ୍ୟ ପୂଜା କରେ, ସେଇଟା ସୂର୍ଯ୍ୟଙ୍କ ବାର, ସେଥିପାଇଁକା ବହୁତ ଭଲ ଦିନ, ବଡ଼ ଦିନଟା ଆଜି, ସେଥିପାଇଁ ନୂଆ ସେଟ୍ଟା ଆଜି ପିନ୍ଧିଦେଲି, ସନ୍ସ୍କ୍ରିନ୍ ଲଗେଇ ସାରିଲି, ଏଇ ପଣ୍ଡସ୍ ବିବି କ୍ରିମ୍, ସରି ପଣ୍ଡସ୍ ବିବି କ୍ରିମ୍, କାଲି ଜଣେ ଲାଇଭ୍ରେ କହୁଥିଲେ ପଣ୍ଡସ୍ ବିବି କ୍ରିମ୍ ଡେଲି ଲଗେଇଲେ ମୁହଁରେ ପିମ୍ପଲ ଫେସ୍ରେ ପିମ୍ପଲ ଆସିବ, କିଛି କିଛି ହେବନି ଫେସ୍ରେ। ପଣ୍ଡସ୍ ପାଉଡ଼ର ଆଗେ ସବୁ ଲଗାଉଥିଲେ, ଅବିକା ସିନା ମେକଅପ୍ ଉପରେ ବାହାରିଲାଣି ଏତେ ପ୍ରକାର, କିନ୍ତୁ ଆଗେ କ'ଣ ଆଗେ ସବୁ ଏଇ ପଣ୍ଡସ୍ ପାଉଡ଼ର ଫେୟାର୍ ହେଲା ବୋଲି ସେତେବେଳେ ଥିଲା ଫେମସ୍, ଆଗେ ଆଗେ ସବୁ ଆମେ ଛୋଟ ଛୋଟ ଥିଲୁ, ମା ହେରିକା ଆମେ ସବୁ ଦେଖୁଥିଲୁ, ସମସ୍ତେ ଫେୟାର୍ ହେଲା ବୋଲି ଲଗାଉଥିଲେ, ଆଉ ପଣ୍ଡସ୍ ପାଉଡ଼ର ଲଗାଉଥିଲେ, ଆଉ ଇଆଡ଼ୁ ସିଆଡ଼ୁ ମେକଅପ୍ ଉପରେ କିଛି ନଥିଲା। କିଛି ୟୁଜ୍ କଲିନି, ତାପରେ SFRର ଯେଉଁ ଆଇସାଡ଼ର ପ୍ୟାଲେଟ୍ରୁ ବ୍ଲାକ୍ କଲର୍ଟା ଆଇବ୍ରୋଟା ଫିଲ୍ କରିବି, ଆଇବ୍ରୋ ଫିଲ୍ କରିଦେଲି ଦୁଇପଟ ଯାକ।
କମ୍ପାକ୍ଟ ଲଗେଇବିନି ଘର ଭିତରେ, ବେଶୀ ଆଇ ମେକଅପ୍ ନେବନି, ପୁରା ଲାଇଟ୍ ମେକଅପ୍। ତାପରେ ଲିଟିନର ଲିପଷ୍ଟିକ୍ଟା ପିଙ୍କ କଲର୍, ତାପରେ ମସ୍କରା ବ୍ଲୁ ହେଭେନ ଫ୍ଲୋରିନିଆର ବ୍ଲୁ ହେଭେନର, ବୋଉ ଡାକୁଛନ୍ତି ପ୍ରୀତି। ଆଜି ଜାନୁଆରୀ ମାସ ନା ଏଇଟା, ମସ୍କରାଟା ଭଲ ମସ୍କରା, ପୁରା ସୁପର ମସ୍କରା। ପଇସା ରଖ, କାଜଲ ଲଗେଇବିନି ଏଠି, ସେଇ ଆଇ ସ୍ୟାଡୋ ପ୍ୟାଲେଟ୍ରୁ ସେଫାର ଯେଉଁ ବ୍ଲାକ୍ କଲର୍ ଆଇ ସ୍ୟାଡୋଟା ଆଇବ୍ରୋ ଫିଲ୍ କଲି, ସେଇ ଗୋଟିକ କାଜଲ ୟୁଜ୍ କରିବି। ତାପରେ ହାଇଲାଇଟର୍ ଟିକେ ୟୁଜ୍ କରିବି, ଯାଉଛି ଯାଉଛି, ବହୁତ ଡାକିଲା କୋଉ ସିନ୍ଦୁର ଲଗେଇକି ଆସୁଛନ୍ତି କହିଦେଉଛ। ହଁ ଯାଉଛି, ହେଇଗଲା, ମୋତେ ବୋଉ ଡାକିଲେଣି, ଟିକେ ଲଗେଇ ଦେଇ ଜଲ୍ଦି ଜଲ୍ଦି ହେଉଛି କେମିତି ସିନ୍ଦୁରିଆ ଲଗେଇ ଦେଇକି ଯିବାରି, ସେଠି ବସେଇ ଦେଇକି ଆସିଥିଲି ବୁଟ ଜଲ୍ଦି, ସେଥିପାଇଁ ବୋଉ ଡାକୁଛନ୍ତି, ସୁଟି ଦେଲାଣି ପ୍ରେସର। ମୋର ସିନ୍ଦୁର ଯେଉଁ ଲଗାଏ କାଠିଟା, ସେଇଟା କେଉଁଠି ପଡ଼ିଯାଇଛି ପାଉନି, ସେଥିପାଇଁ ହାତରେ ଏମିତି ମାରିଦେଉଛି, ସିନ୍ଦୁର ଲଗେଇ ଦେଉଛି, କାଠିଟା କେଉଁଠି ଗଳି ପଡ଼ିଲା। ହେଇଗଲା ପୁରା ସିମ୍ପଲ ମେକଅପ୍, କିଛି ଆଉ ୟୁଜ୍ କରିବିନି। କାନର ଇୟରିଙ୍ଗଟା ପଛରେ ଲଗେଇବି, ମୁଁ ଟିକେ ଆସେ ସିଆଡ଼େ ବୁଟ ଡାଲିଟା ବସେଇ ଦେଇକି, ବସି ବନ୍ଦ କରିଦେଇକି, ସରି ବୁଟ ଡାଲି ବସେଇଛି, ବସି ବନ୍ଦ କରିଦେଇକି ତାକୁ ଆଉ ପରିବା ଯୋଗାଡ଼ ଦେଇକି ଆସେ, ବନ୍ଧ ଘେଉଟା ଖାଲି ତେଲରେ ଭାଜିଦେବି ଭଲସେ, ତରକାରୀ ପଡ଼ିବ, ମୁଁ ଆସେ, ବହୁତ ଲେଟ୍ ହେଲାଣି, ପଛରେ କଥା ହେବା। ଏଠି ଦେଖନ୍ତୁ ମୁଁ ହେୟାର ଆଉ କମ୍ କଲି ନାହିଁ, ସେମିତି ପଳେଇ ଆଇଲି ବୋଉ ଡାକିଲେ। ଏଠି ବୁଟ ଡାଲି ଆଉ ମଟର ସବୁ ମିଶେଇକି ବସେଇ ଦେଉଛି, ବୁଟ ଡାଲିଟା ହେଇଯାଇଛି, ଇଏ ମଟର ହରିକା ପକାଉଛି, ଏପଟେ ବନ୍ଧାକୋବି କଟା ହେଇଥିଲା ତାକୁ ତେଲରେ ଭାଜୁଛି, ବଡ଼ ଚୁଲିରେ ତ ତରକାରୀ ହେବ, ଏଇଟା ଖାଲି ଏମିତି ଇଏରେ ମଟର ହରିକା ବସେଇ ଦେବି, ତା ଦେହରେ ଲୁଣ ହଳଦୀ ପକେଇଦେବି, ହେଇଯିବ। ବନ୍ଧାକୋବି ଗୋଟେ ପଟେ ବସେଇଛି, ଆଉ ବଡ଼ ନଣନ୍ଦ ଆସିଛନ୍ତି, ସେ ଚୁଲି ପାଖରେ ଅଛନ୍ତି, ଦେଖନ୍ତୁ ଗ୍ୟାସ୍ ସ୍ଲାବ୍ ଉପରେ କେତେ ସବୁ ଥୁଆ ହେଇଛି, କେମିତି ମେସି ହେଇକି ପଡ଼ିଛି ସବୁ, ରୋଷେଇ ବଡ଼ ବଡ଼ ରୋଷେଇ ହେଲେ, ବଡ଼ ଆକାରରେ ରୋଷେଇ ହେଲେ ତ ଏମିତି ରୋଷେଇ ଘର ମେସି ହୁଏ, ସବୁ କଥା ସ୍ଲାବ୍ ଉପରେ ଡବା, ତେଲ ଡବା, ଡେକ୍ଚି ସବୁ ଥୁଆ ହେଇଛି। ଏଠି ପାଣି ଆଉ ଟିକେ ଦେଇଦେଲି, ସେ ସବୁ ପ୍ରେସର୍ରେ ଗୋଟେ ସୁଟି ଦେଇଦେବି, ସେପଟେ ପରିବା ହରିଆ କଟା ହେଇକିନି ଚୁଲିରେ ଖରଡ଼ା ହେଉଛି, ପାଖରେ ବୋଧେ
ଛୁଆ କିମ୍ବା ବଡ଼ ନଣନ୍ଦ କି କିଏ ଅଛନ୍ତି କି ଇଏ ବୋଧେ ଅଛନ୍ତି, କାହାକୁ ଗୋଟେ କ'ଣ ମୁଁ ଗପୁଛି, ଇଆଡ଼େ ରୋଷେଇ ଇଏ କରୁଛି, ବନ୍ଧାକୋବିଟା ଭଲସେ ତେଲରେ ଭାଜିଦେବି, ଭାଜି ହେଇଗଲା ପରେ ତାକୁ ତରକାରୀ ନେଇ ପକେଇବି। ଦେଖନ୍ତୁ ହଳଦୀ ପକେଇ ବନ୍ଧାକୋବି ହେଇଗଲା, ପ୍ରେସରଟା ହେଇଗଲାଣି, ତାକୁ ସେମିତି ବସେଇଛି ଖୋଲା ଇଏ କରିକିନି। ଏସବୁ ବନ୍ଧାକୋବି ବାହାର କରିଦେଲି, ସିମ ପକେଇଦେଲି, ତେଲରେ ଭାଜିଦେବି ପୁରା ବଢ଼ିଆ ସେ ଫ୍ରାଏ କରିଦେବି। ତାପରେ ଫୁଲକୋବି ଥୁଆ ହେଇଛି ଦେଖନ୍ତୁ ପାଖରେ, ଫୁଲକୋବିଟା ଭଜା ହେବ ବି ତେଲରେ, ସବୁ ଭଜା ହେଇକି ତରକାରୀ ପଡ଼େ ତେଲରେ ଭଜା ହେବ, ଭଜା ପୁରା ଫ୍ରାଏ ହେଇକି ଭଲସେ ଡିପ୍ ଫ୍ରାଏ କରିକି ତାକୁ ପକେଇବି ତରକାରୀରେ ପଡ଼ିବ। ସେପଟେ ଚୁଲି ପାଖରେ ରୋଷେଇ ହେଉଛି, ମୁଁ ଏପଟେ ଖାଲି ଆଜି ଖାଲି ଭଜା ଭଜି ଯାହା ସବୁ ତେଲରେ ଗ୍ୟାସରେ ଯାହା ଯେଉଁ ଛୋଟକାଟିଆ ଜିନିଷ ସବୁ ଭଜା ହେବ, ସିଝେଇବା, ଲଙ୍କା ଗୁଣ୍ଡ ଏଗୁଡ଼ା ସବୁ ମୁଁ କରୁଛି। ଏଠି ବଡ଼ ନଣନ୍ଦ ଦେଖନ୍ତୁ ଅଟା ଗୋଳିଛନ୍ତି, ଚକୁଳି କରିବେ, ଏଇ ଅଟା ଚକୁଳି ସିଏ କରିଛନ୍ତି। ଏପଟେ ଯାଉ ବସିଛି, ଯାଉ ସିଏ ବସେଇଲେ, ମୁଁ ଆଉ ବସିଲି, ସିଏ ତାଙ୍କର ବସେଇଲେ। ଏଠି ଦେଖ ଦୁଆରେ ଏମିତି ପୂଜା ହେଲା, ପୂଜା ହେଇକିନି ପତ୍ରରେ ବଢ଼ା ହେଲା, ଏଠି ପୂଜା ହେବ, ଦୀପ ସେ ଉପରେ ପିଙ୍କି ବୋଲି ସିଏ ବସିଛନ୍ତି, ସେଠି ଝିଅ ବସିଛି, ବଡ଼ ଯାହା ବାଡ଼ୁଛନ୍ତି ସେଥିରେ, ଏଠି ପୁଅ ଠିଆ ହେଇଛି, ସେଠି ବୋଉ ଦେଖ ଚୁଲି ପାଖରେ ବସିଛନ୍ତି, ତାଙ୍କ ପାଖରେ ସତ୍ୟ ମାନେ ବଡ଼ ଯାଆଙ୍କ ପୁଅ ପୁତୁରା ଯିଏ ସେ ପୁଅ ଯିଏ ବସିଛନ୍ତି। ଆଉ ଏଠି ଏପଟେ ବଡ଼ ନଣନ୍ଦ ହରିକା ପଛପଟେ କ୍ୟାମେରା ପାଖରେ ଠିଆ ହେଇଛନ୍ତି, ଏଠି ହେଇ ସେ ପିଙ୍କି ଯେଉଁ ଉପରେ ଜଣେ ଅଛନ୍ତି ତାଙ୍କ ଝିଅ ଇଏ ପିଙ୍କ କଲର୍ ଡ୍ରେସ୍ ପିନ୍ଧିଛନ୍ତି। ଆମର ଏମିତି ଯାଉ ବଡ଼ା ହୁଏ, ଯାଉ ତରକାରୀ ଆଉ ମିଠା ଆଉ କଦଳୀ ସବୁ ଦିଆ ହୁଏ ପତ୍ରରେ, ସାତଟା ପତ୍ରରେ ବଡ଼ା ହୁଏ, ବାଇଗଣ ପତ୍ରରେ। ଦେଖନ୍ତୁ ଏଇ ସାନ ନଣନ୍ଦ ଏଇ ଯେଉଁ ହଳଦୀ ମାଟିଆ କଲର୍ ଶାଢ଼ୀ ପିନ୍ଧିକି ହେଇ, ଏଠି ମୋର ଏଇ ସାନ ନଣନ୍ଦ ସିଏ ନାଲିଆ ଶାଢ଼ୀ ପାଖରେ ଯିଏ ଛିଡ଼ା ହେଇଛନ୍ତି ସେ ସାନ ନଣନ୍ଦ। ଏଠି ମୁଁ ଯିବି ତା ଦେହରେ ବାଢ଼ିବି ମିଠା ହରିକା, ଯେଉଁ ଭୋଗ ମିଠା ହରିକା ସମସ୍ତଙ୍କୁ ଗୋଟେ ଗୋଟେ ଦେବି। ଆମର ଘର ପାଖରେ ଜଣେ ଝିଅ ଅଛନ୍ତି, ତାଙ୍କୁ ହିଁ ଦେଇଥିଲି କ୍ୟାମେରା ଧରିବା ପାଇଁ, ସେ ରେକର୍ଡ଼ିଂ କରିଛନ୍ତି। ଏଠି ସୂର୍ଯ୍ୟଙ୍କୁ ପୂଜା ହେବ, ତାପରେ ଛୁଆ ବସିବେ ଖାଇବା ପାଇଁକା। ତୁ ତା ଭାତ ଧରିଛୁ? ସେପଟେ ଦେଖ ଚୁଲି ସେପଟକୁ ଆମ ଇଏ ବସି ଖାଉଛନ୍ତି, ଉପରେ ଜଣେ ଦେଇଥିଲେ ସେ ପିଙ୍କି ଯିଏ ତାଙ୍କର ଯାଉ ତରକାରୀ ଦେଇଥିଲେ, ଏଇ ଛୁଆ ବସିଗଲେ ସମସ୍ତେ ଖାଇବା ପାଇଁକା। ଆମର ଏମିତି ଯାଉ ବଢ଼ା ହୁଏ ସମ୍ବର ଦଶମୀରେ, ଏମିତି ଆମର ପୂଜା ହୁଏ, ରୋଷେଇ ହେଇକି ଏମିତି ଛୁଆଙ୍କୁ ଦିଆହୁଏ ଖାଇବାକୁ। ଏ ସାନ ନଣନ୍ଦ ଯେ ମାଟିଆ କଲର୍ ଶାଢ଼ୀ ପିନ୍ଧିଛନ୍ତି। ଘରକୁ ଯାଇଥିଲି ଭାରି ଖରାବେଳେ, ଏବେ ମାର୍କେଟକୁ ଆସିଛି। ଏଠି ଛୁଆ କହିଲେ ପୁରୀ ତରକାରୀ ଖାଇବେ ବୋଲି, ପୁରୀ ତରକାରୀ କିଣିକି ନେଉଛି ସୁଇ ଷ୍ଟଲରୁ, ଘରକୁ ଯିବାରି ଆଜି ଦିନରେ ଆଉ ବ୍ଲକ୍ କରିପାରିଲେ, ଘରକୁ ଯାଇଥିଲି ସେଠି ଆଉ ବ୍ଲକ୍ କରିଗଲାନି, କାମରେ ବ୍ୟସ୍ତ ଥିଲି, ବ୍ଲକ୍ଟା ଯାହା ଶାଶୁ ଘର ଥିଲା ବେଳେ କରିଥିଲି ସେଠି ଆଉ କରିପାରିଲିନି।
ଆଉ ଶୋଇପଡ଼ିଲି ବି ଖରାବେଳେ ଟିକେ, ସେଥିପାଇଁ ଆଜି ଆଉ କରିପାରିନି। ସେଥିପାଇଁ ଆଜ୍ଞା ମାର୍କେଟକୁ ଯାଉଛି ଘରକୁ ମୋ ଶାଶୁ ଘରକୁ, ପୁରୀ ତରକାରୀ ଏଇଠି ନେଇକି ଯାଉଛି। ଗୁଡ୍ ମର୍ଣ୍ଣିଂ। କାଲି ସମ୍ବର ଦଶମୀରେ ତ ଦେଖିଥିଲେ, କହୁଥିଲି ବଜାର ନୂଆ ବଜାର ଠିଆ ହେଇଥିଲି, ଆସି ଜଳଖିଆ ନେଇକି ଆଇଲି, ଆଉ ଘରେ ଯାଇଥିଲି ଭିଡ଼ିଓ କରିପାରିଲିନି। ଅବିକା ଟାଇମ୍ ହେଲାଣି 9:30, ଗାଧେଇକି ଆସି କିଛି ସିନ୍ଦୁର ହରିଆ ଲଗେଇନି, ସେଟା ରାତିରେ ଆଉ କାଲି ବ୍ଲଗ୍ ଲାଷ୍ଟ ଏଣ୍ଡ କରିପାରିଲିନି, ଆସି ଶୋଇପଡ଼ିଲି। ଅବିକା ମୁଁ ଏଣ୍ଡ କରୁଛି। ମୁଁ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଲେଖି ଜଣେଇବେ ଆପଣମାନେ କେମିତି ଅଛନ୍ତି, ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ମୋର ଯେଉଁ ବେଲ୍ ଆଇକନ୍ ବଟନ୍ଟା ଦେଉଛି ସେଥିରେ ସେଇଟା ପ୍ରେସ୍ କରନ୍ତୁ। ତା ଦେହରେ 3ଟା ଅପସନ୍ ଦେଖାଉଛି, ସେଇଟା ଅଲ୍ ଅପସନ୍ଟାକୁ ଅନ୍ କରନ୍ତୁ, ପ୍ରେସ୍ କରନ୍ତୁ, ତାହେଲେ ମୁଁ ଯେଉଁ ଯେକୌଣସି ନୂଆ ଭିଡ଼ିଓ ଛାଡ଼ିବି ସେଇଟା ଆପଣମାନଙ୍କ ପାଖକୁ ଯେତେ ମାନେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଭିଡ଼ିଓଟା ପାଇଯିବେ ସାଙ୍ଗେ ସାଙ୍ଗେ। ମୁଁ ଭାବୁଛି କେତେଟା ଲୋକ ଜଣେ କମେଣ୍ଟ କରିଥିଲେ ଯେ ଭିଡ଼ିଓଟା ଏତେ ଦିନ ପରେ ଭିଡ଼ିଓ ଛାଡ଼ିଲେ, ଗୋଟେ କେଉଁ ଭିଡ଼ିଓର ଗୋଟେ ଦେଖିଥିଲି କମେଣ୍ଟ ଆସିଥିଲା, ସେମାନେ ତାମାନେ ସେମାନେ ବେଲ୍ ଆଇକନ୍ଟା ପ୍ରେସ୍ କରିନାହାନ୍ତି କି ଅଲ୍, ତା ଦେହରେ 3ଟା ଅପସନ୍ ଦେଖାଉଛି, ସେ ଅଲ୍ ନୋଟିଫିକେସନ୍ଟାକୁ ପ୍ରେସ୍ କଲେ ଆପଣମାନଙ୍କୁ ମୁଁ ଯେତେବେଳେ ଭିଡ଼ିଓଟା ଅପଲୋଡ଼୍ କରିବି ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବ। ତାହେଲେ ମୁଁ ଏଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ବାଏ, ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ବାଏ, ଟେକ୍ କେୟାର।